ଆବଶ୍ୟକତା ଠାରୁ କମ୍ ଶୋଉଥିଲେ ହୋଇଯାଆନ୍ତୁ ସାବଧାନ, କାହିଁକି ନା ଆପଣଙ୍କୁ ହୋଇପାରେ ଏହି ଗମ୍ଭୀର ରୋଗ। ଯଦି ଆପଣଙ୍କୁ କମ୍ ଶୋଇବା ଅଭ୍ୟାସ ଅଛି ବା ନିଦ ନ ଲାଗିବାର ସମସ୍ୟା ଅଛି, ତେବେ ଏହାକୁ ଭୁଲରେ ବି ଇଗ୍ନୋର କରନ୍ତୁ ନାହିଁ, କାହିଁକି ନା ଏହାଦ୍ୱାରା ଆପଣଙ୍କୁ ଡାଇବେଟିସ୍ ବା ମଧୁମେହ ରୋଗ ହୋଇପାରେ। ଏହି କଥା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କମ୍ ନିଦ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଖରାପ ଅଟେ ଓ ଏହାଦ୍ୱାରା ଆପଣଙ୍କୁ କେତେ ପ୍ରକାର ସମସ୍ୟା ମଧ୍ୟ ହୋଇପାରେ। ତେବେ ଆସନ୍ତୁ ଜାଣିନେବା କ'ଣ ସେସବୁ ସମସ୍ୟା। କମ୍ ଶୋଇବା ଦ୍ୱାରା ହାଇ ବ୍ଲଡ୍ ପ୍ରେସର ବା ଚିଡ଼ଚିଡ଼ ଲାଗିଥାଏ। କିନ୍ତୁ ଗୋଟେ ଅଧ୍ୟୟନ ଅନୁଯାୟୀ, ଅନିଦ୍ରା କାରଣ ପାଇଁ ଅନେକ ପ୍ରକାର ରୋଗ ସହ ମଧୁମେହ ବା ଡାଇବେଟିସ୍ ରୋଗର ବିପଦ ଥାଏ। ଯଦି ଆପଣଙ୍କ ଶରୀରରେ ସୁଗାର ଲେଭେଲ ବଢ଼ିଯାଏ, ତେବେ ଆପଣଙ୍କ କିଡନୀ ମଧ୍ୟ ଫେଲ୍ ହୋଇଯାଏ। ଏହି ଅଧ୍ୟୟନ ପାଇଁ ଲୋକଙ୍କୁ ପ୍ରତିଦିନ କେବଳ 4 ଘଣ୍ଟା ଶୋଇବା ପାଇଁ କୁହାଯାଇଥିଲା ଓ ଏହାପରେ ଦେଖାଗଲା ଯେ ସୁଗାର ଲେଭେଲ କମି 40% ହୋଇଯାଇଥିଲା। ସୁଗାର ଲେଭେଲ ଏତେ କମିବାରୁ ତାଙ୍କୁ ଡାଇବେଟିସ୍ ରୋଗ ହେବା ଲକ୍ଷଣ ମଧ୍ୟ ଆରମ୍ଭ ହୋଇଯାଇଥିଲା। ଏହାଦ୍ୱାରା କୁହାଗଲା ଯେ ଅନିଦ୍ରା ଦ୍ୱାରା ଡାଇବେଟିସ୍ ଭଳି ଭୟଙ୍କର ରୋଗ ହୋଇପାରେ। ଏହି ଅଧ୍ୟୟନ ଜାପାନରେ ହୋଇଥିଲା। ତେବେ ଯେଉଁ ଲୋକ ଡାଇବେଟିସ୍ ଦ୍ୱାରା ପୀଡ଼ିତ ଅଛନ୍ତି, ତାଙ୍କୁ ନିଦ ପାଇଁ ଅଧିକ ସମୟ ନେବା ଉଚିତ ବୋଲି ଏକ ଅଧ୍ୟୟନରୁ ଜଣାପଡ଼ିଛି। ଯଦି ଆପଣଙ୍କୁ ସୁସ୍ଥ ରହିବାର ଅଛି, ତେବେ ଆପଣଙ୍କୁ ସଠିକ୍ ନିଦ ନେବା ଉଚିତ ଅଟେ। 8 ଘଣ୍ଟାରୁ ଅଧିକ ଶୋଇବା ମଧ୍ୟ ଦେହ ପାଇଁ ଭଲ ନୁହେଁ। ଡକ୍ଟରଙ୍କ ଅନୁଯାୟୀ, 8 ଘଣ୍ଟା ଶୋଇବା ସ୍ୱାସ୍ଥ୍ୟ ପାଇଁ ଉତ୍ତମ ଅଟେ। କମ୍ ନିଦ ଦ୍ୱାରା ଏହି ରୋଗ ହୋଇଥାଏ ବୋଲି ନେଦରଲ୍ୟାଣ୍ଡର ଆରହୁସ୍ ୟୁନିଭର୍ସିଟିରେ ଅଧ୍ୟୟନକର୍ତ୍ତା କହିଛନ୍ତି। ଅଧ୍ୟୟନ ଅନୁଯାୟୀ ଏହା ଜଣାପଡ଼ିଛି ଯେ କମ୍ ନିଦ ପୁରୁଷମାନଙ୍କ ମଧ୍ୟରେ ଶୁକ୍ରାଣୁ କମେଇ ଦେଇଥାଏ। ତାଙ୍କ କାମ କରିବା କ୍ଷମତା ମଧ୍ୟ ପ୍ରଭାବିତ ହୋଇଥାଏ। ଏହି ପରୀକ୍ଷା ପାଇଁ 34ରୁ 36 ବର୍ଷ ବୟସ ଭିତରେ 104 ପୁରୁଷମାନଙ୍କୁ ନେଇ ଅଧ୍ୟୟନ କରାଯାଇଥିଲା। ଏହାପରେ ତାଙ୍କ ଶୋଇବା ପ୍ୟାଟର୍ନ ବଦଳାଗଲା ଓ ଏହାପରେ ଏହି ରିପୋର୍ଟ ସାମ୍ନାକୁ ଆସିଥିଲା। ରିପୋର୍ଟ, ଇ କର୍ଣ୍ଣର।